ଭାଇନା ଡ୍ୟୁଟି ଯାଇନ? ଡ୍ୟୁଟି ଯାଇଥିଲି ଆଜି ଟିକେ କାମ କମ ଥିଲା ଏବେ ଆସିକି ଘରେ ପହଞ୍ଚିଲି ଆଉ। ଆଉ ଦେହ ଫେହ ସବୁ ଠିକ ଠାକ ଅଛି ତ? ହଁ ଦେହ ସବୁ ଭଲ ଅଛି। ଆଉ ଡ୍ୟୁଟି ଠିକ ଠାକ ଚାଲିଛି? ହୁଁ। ଜାଣିଲ ଭାଇନା ଆଜିକାଲି ଯୁଗ ଯେମିତି ହେଲାଣି ସଂସାର ରହିହବନି ସବୁ ରେଟ ବଢିଗଲାଣି। କଣ କରିବା ସମସ୍ତେ ଯେମିତି ଚଳିବେ ଆମକୁ ସେମିତି ଚଳିବାକୁ ପଡିବ ଆଉ। ଭାଇନା ଦେଖ ରାଜାଙ୍କ ଗଛରେ ଗାମୁଛା ପକଉଛି। ହଁ ଚାଲିବ ତ ଚାଲିବ ଚାଲିବ ଯିବା ଦେଖିବା। ଚାଲ। ଏଇ ରାଜା କଣ ହେଇଛି ଗଛରେ କଣ ଗାମୁଛା ପକଉଛୁ କଣ ହେଇଛି? ମୁଁ ଗୋଟେ ଝିଅକୁ ବହୁତ ଭଲ ପାଉଥିଲି ସିଏ ମତେ ଛାଡି ଚାଲି ଯିବାଠୁ ମୁଁ ସେଇ ଯୋଗୁଁ ମରିବାକୁ ଚାହୁଁଥିଲି। ଆବେ ସେ ଝିଅ ଛାଡି ଦେଇକି ଯିବ ମରିବ ବୋଲି ତୁ ଗଛରେ ଦୌଡି ଦେଇକି ମରିବୁ ନା କଣ? ହାଁ ପାଗଳ ହେଇଯାଇଛୁ ନା କଣ ତୁ? ଆବେ ଯୋଉ ବାପା ମା ତତେ ଏଡିକିଟିରୁ ଏଡେ ବଡ କରିଛନ୍ତି ତୁ ତାଙ୍କ କଥା କେବେ ଭାବିଛୁ? ଆରେ ମରିଗଲେ ଯଦି ସବୁ କିଛି ସମାଧାନ ହେଇଯାଆନ୍ତା ତାହେଲେ ସିଏ ହଉଛି ଗୋଟିଏ ବାଟ ସମସ୍ତେ ସେଇଆକୁ ଚେଷ୍ଟା କରନ୍ତେ କରିବା ପାଇଁ ମରିଯାଆନ୍ତେ। ଏଇଟା ହଉଛି ଭାବନା ଭୁଲ। କିଛିଟା ଆମେ ଚେଷ୍ଟା କଲେ ପରିବର୍ତ୍ତନ ହେଇପାରିବ ଚେଷ୍ଟା ନ କରିକି ଏମିତି ମୂର୍ଖଙ୍କ ଭଳିଆ ବ୍ୟବହାର କଲେ କଣ ହବ? ତମେ ଭାଇନା ମୋ ଆଖି ଫିଟେଇଦେଲ। ମୁଁ ଯୋଉ ରାସ୍ତାରେ ଯାଉଥିଲି ସେ ରାସ୍ତାରେ ଭୁଲ ଥିଲା ଏବେ ମୁଁ ଠିକ ବାଟ ଖୋଜିବି।